ଏବେ କ'ଣ କରୁଛୁ ଏଠି? ଏଇଟା ଫାଙ୍କ ହେଇଛି କାଳେ ବାଦୁଡ଼ି ପଶିଯିବ, ସେଇଟା ଯେମିତି ଝାଟି ଦିଆହେଇଛି ସେ ଝାଟିରୁ ଖଣ୍ଡେ ଆଣିକି ଏଠି ଚାପ ଦେଉଛି। ସାଙ୍ଗମାନେ ଦେଖନ୍ତୁ ଆମ କୋଳି ସବୁ ବଢ଼ୁଛି। ବାଦୁଡ଼ିଠୁ ଆମେ ଏତିକି ବଞ୍ଚେଇଛୁ ଜାଲି ଦେଇକିରି, ନହେଲେ ସବୁ ବୋହି ନେଲା। ଏଥର ବି ବହୁତ ବୋହି ନେଇଛି, ପୁରା ଏତକ ପୁରା ସବୁ ବୋହି ନେଲା ବାଦୁଡ଼ି। ଆଉ ଏଇତକ ଆମେ ଜାଲି ଦେଇକିରି ଘୋଡ଼େଇକି ରଖିଛୁ। ଏ ଜାଲି ଦେଇକି ପୁରା ଘୋଡ଼େଇକି ରଖିଛୁ। ହଁ ଭିତରେ ସବୁ ବଡ଼ ବଡ଼ ହେଲାଣି କୋଳି। ଆମେ ଡବଲ ଜାଲି ଦେଇଦେଇଛୁ। ଏଇ ଫାଳେଟେ ଯେଉଁ ପଡ଼ିଯାଇଛି ତାକୁ ଆମେ ଘୋଡ଼େଇ ପାରିଛୁ, ନହେଲେ ଏତେ ଉଚ୍ଚାରେ ଘୋଡ଼େଇ ପାରୁନଥିଲୁ। ତା ଭିତରେ ଭିତରେ ସବୁ ବଡ଼ ବଡ଼ ହେଇକିରି ଅଛି କୋଳି। ଆଉ ଟିକେ ବଡ଼ ହେବ। ଏଇଟା ଗୋଟେ ତୋଳୁଛି ଦେଖେଇବି, ଏତେ ବଡ଼ ହେଲାଣି କୋଳି, ଆହୁରି ବଡ଼ ହେବ। ଖାଇବି?